ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବନେଇବା କୋବି ମାଛ ଛିଞ୍ଚଡ଼ା। ଏହାକୁ ବନେଇବା ପାଇଁ ମୁଁ ଏଠାରେ ନେଇଛି ଗୋଟିଏ ବଡ଼ ବନ୍ଧାକୋବି, ଗୋଟିଏ ଗିନା ବୁଟ ଡାଲି, କିଛି ବିନ୍ସ, 2ଟି ଆଳୁ, ଖଣ୍ଡେ କଖାରୁ, 4-5 ପାଖୁଡ଼ା ଫୁଲକୋବି, ଗୋଟିଏ ବାଇଗଣ, 2ଟି ଟମାଟୋ ଏବଂ 2ଟି ଗାଜର। ଯେହେତୁ ମୁଁ ଗୋଟିଏ ବଡ଼ ବନ୍ଧାକୋବି ନେଇଛି, ମୁଁ 4ଟି ପିଆଜ, ଗୋଟେ ରସୁଣ, 2ଟି କଞ୍ଚା ଲଙ୍କା ଏବଂ ଖଣ୍ଡେ ଅଦା ନେଇଛି। ଆପଣ ଚାହିଁଲେ ପରିବା ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ ନେଇପାରିବେ। ମୁଁ ଏଠାରେ ସବୁ ପରିବାକୁ ଏପରି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ପିଆଜକୁ ମଧ୍ୟ ସରୁ ସରୁ କରି କାଟି ଦେଇଛି। ଅଦା ରସୁଣ ପେଷ୍ଟ ବନେଇ ନେଇଛି ଏବଂ ଡାଲିକୁ ସିଝେଇ ନେଇଛି। ଏଠାରେ ବୁଟ ଡାଲିକୁ ଅଧା ସିଝେଇ ନେଇଛି ଏବଂ ଅଧା ଏହା ତରକାରୀ ସମୟରେ ସିଝିଯିବ। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟିଏ କରେଇ ନେଇଯାଇଛି ଏବଂ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇ ଗରମ କରିନେଉଛି। ଭଲ କରି ଗରମ ହୋଇଗଲା ପରେ ସେଥିରେ ଆମେ ଗୋଟିଏ ଚାମଚ ଫୁଟଣ ଦେଇଦେବା ଏବଂ ଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟିବାକୁ ଦେବା। କରି ଫୁଟିଗଲା ପରେ ଆମେ ଏଥିରେ 2ଟି ତେଜପତ୍ର ପକାଇବା ଏବଂ ତାକୁ ଭାଜି ନେବା। ଏହାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇ ଭାଜି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏହାପରେ ଏଠାରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଏବଂ 1 ଚାମଚ ଧନିଆ ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ଭାଜି ନେବି। ଭଲ ଭାବରେ ଭାଜି ହୋଇଗଲା ପରେ କାଟିକି ରଖିଥିବା ପରିବା ଗୁଡ଼ିକ ଏଠାରେ ମିଶାଇବା। ଅଳ୍ପ ଅଳ୍ପ କରି ପରିବା ମିଶାଉଛି ଏବଂ ତାକୁ ମସଲାରେ ଭଲ ଭାବରେ ଘାଣ୍ଟି ନେଉଛି। ଏହିପରି କରି ମୁଁ ସବୁ ପରିବା ଗୁଡ଼ିକ ଏଠାରେ ପକାଇବି ଏବଂ ମସଲା ସହିତ ତାକୁ ଭଲ କରି ଘାଣ୍ଟିବି। ମୁଁ ମସଲା କଷିଲା ବେଳେ ଟମାଟୋ ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ଏଠାରେ ଏବେ ଟମାଟୋ ପକାଇ ଦେଉଛି ଏବଂ ଏହାକୁ ବି ଭଲ ଭାବରେ ମିଶାଇ ନେବି ମସଲା ସହିତ। ଲାଷ୍ଟରେ ମୁଁ ବନ୍ଧାକୋବି ଏଠି ଦେଉଛି। ସିଝେଇକି ରଖିଥିବା ବୁଟ ଡାଲିକୁ ମଧ୍ୟ ମୁଁ ଦେଇଦେଉଛି। ଏହାପରେ ମୁଁ 2 ଚାମଚ ଲୁଣ ପକାଇବି। ମୁଁ ଏଠାରେ ଯେହେତୁ ଗୋଟେ ପୁରା ବଡ଼ ବନ୍ଧାକୋବିକୁ କରିଛି, ମୁଁ ସେଇ ଭାଗ ମାପରେ ଲୁଣ ରାଗ ନେଉଛି। ଆପଣ ଆପଣଙ୍କ ହିସାବରେ ଯଦି ଅଳ୍ପ କରିବେ ଆମାଉଣ୍ଟ, ତାହେଲେ ସେଇ ହିସାବରେ ଲୁଣ ରାଗ କମ୍ ବେଶୀ କରିପାରିବେ। ସାରିବା ପରେ ମୁଁ ଆଉ ଥରେ ଏପରି ପରିବା ଗୁଡ଼ିକୁ ଉପର ତଳ କରି ଭଲକରି ଘାଣ୍ଟି ନେବି, ଯେପରି ମସଲା ଉପର ତଳ ହେଇକି ଭଲକରି ଭେଦିବ। ଏବଂ ଏହିପରି ଘାଣ୍ଟି ସାରିଲା ପରେ ମୁଁ 10 ମିନିଟ୍ ପାଇଁକା ଢାଙ୍କୁଣୀ ଦେଇକିରି ଏହାକୁ ସିମ୍ରେ ବସେଇ ନେବି, ଯେପରି ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ଦେଖନ୍ତୁ ପରିବା ଗୁଡ଼ିକ ଆମର ଏହିପରି ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଏହାକୁ ସାଦା ତରକାରୀ ଭାବରେ ମଧ୍ୟ ଖାଇପାରିବେ। ଛିଞ୍ଚଡ଼ା ପାଇଁ ମୁଁ ମାଛ ମୁଣ୍ଡକୁ ଆଗରୁ ଭାଜି ଦେଇକି ରଖିଥିଲି। ଏଠାରେ ମୁଁ କେବଳ ମାଛ ମୁଣ୍ଡ ନେଇକି କରୁଛି। ଆପଣ ଚାହିଁଲେ ଲାଞ୍ଜ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟିଏ ପ୍ୟାନ୍ ନେଇଗଲି ଏବଂ ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଭଲ ଭାବରେ ଫୁଟିଲା ପରେ ଏଠାରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି ଏବଂ ମୁଁ ଏଠାରେ ଗରମ ମସଲା ଟିକେ ଏଥିରେ ପକାଇବି। ଏହାଫଳରେ ମାଛର ଗୋଟେ ଭଲ ଫ୍ଲେଭର୍ ଆସିବ। ଏହାପରେ ମୁଁ ଏଇଟାକୁ ମିଶାଇ ଦେଲା ପରେ ଏଥିରେ ସେ ମାଛ ମୁଣ୍ଡକୁ ପକାଇ ତାକୁ ଛୋଟ ଛୋଟ କରି ଭାଙ୍ଗି ନେବି। ଏପରି ଭାଙ୍ଗି ନେବି। ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିଦେଇଛି। ତ ଏହାପରେ ମୁଁ କରିକି ରଖିଥିବା ତରକାରୀକୁ ଏଥିରେ ମିଶାଇ ଦେବି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବି ବା ଘାଣ୍ଟି ନେବି। ଦେଖନ୍ତୁ, ମୁଁ ଏଠାରେ ତରକାରୀ କରିକି ରଖିଥିବା ତରକାରୀକୁ ମିଶାଉଛି। ଏହାକୁ ମିନିଟେ 2 ମିନିଟ୍ ପାଇଁକା ଭଲ ଭାବରେ ମିଶାଇ ସ୍ଲୋ ଫ୍ଲେମ୍ରେ ମିଶାଇ ଦେବା ଏବଂ ସ୍ଲୋ ଫ୍ଲେମ୍ କରିକି ମିନିଟେ 2 ମିନିଟ୍ ରଖିଲା ପରେ ଏହାର ଯେଉଁ ବାସ୍ନାଟା ଏହା ଭିତରେ ପଳେଇବ ଏବଂ ବହୁତ ଭଲ ବାସ୍ନା ଆସିବ ଏବଂ ଟେଷ୍ଟ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର କୋବି ମାଛ ଛିଞ୍ଚଡ଼ା। ଆପଣମାନେ ନିଶ୍ଚୟ ଏହାକୁ ଘରେ ଥରେ ଟ୍ରାଏ କରିବେ ଏବଂ କିପରି ହେଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।